हेलो फ्रेंड, शिक्षा दुनिया यूट्यूब चैनल को आपण मान को बहुत बहुत स्वागत। कौन ओएसटीटी 2019 आउ हेबो नाही, यह पछरे कौन कारण रही, से कारण विषय आम डिटेल डिस्कशन करू। ओएसटीटी 2019 रे आउ हेबार बहुत चांस कम, कारण आम जब प्रीवियस ईयर को स्टडी करवा ताहले आमे यही सिद्धांत उपनीत होगा जे एबे सुधा ओएसटीटी 2019 अप्लाई सरिकी परीक्षा एग्जाम डेट भी प्रीवियस ईयर यही सुधा आसी सारी थेला, किंतु ए वर्ष 2019 रे एपर्यंत नोटिफिकेशन आसी अक्टोबर मास हलाई नोटिफिकेशन मध्य आसु नाही। तेणु यह पछरे कारण कौन रही ना, वास्तव क्षेत्र में सरकार ନିଯୁକ୍ତି ଦେଇପାରୁନାହାନ୍ତି। ଓଡ଼ିଶା ଶିକ୍ଷା ବ୍ୟବସ୍ଥାରେ ମାନେ ଦୁର୍ଭିକ୍ଷ କାଳ କହିଲେ ଦେଖାଦେଉଛି, କାରଣ ସ୍କୁଲରେ ଶିକ୍ଷକ ଅଭାବ ସତ୍ତ୍ୱେ ଓଡ଼ିଶା ସରକାରଙ୍କ ତରଫରୁ କୌଣସି ଶିକ୍ଷକ ନିଯୁକ୍ତି ପୋଷ୍ଟ ଏପର୍ଯ୍ୟନ୍ତ ବାହାରୁ ନାହିଁ, ଯାହା ବର୍ତ୍ତମାନ ପାଇଁ ବଡ଼ ସମସ୍ୟା ଦେଖାଦେଇଛି ଓଡ଼ିଶାରେ। ତେଣୁ ବହୁତ କମ୍ ଚାନ୍ସ ଅଛି 2019 ଓଏସ୍ଟିଟି ଏକ୍ଜାମ ହେବାର। ଯଦି ନଭେମ୍ବରରେ ନୋଟିଫିକେସନ୍ ଆସେ ତ ଆସେ, ନହେଲେ ନାହିଁ ଓଏସ୍ଟିଟି ଏକ୍ଜାମ 2019 ଆଉ ହେବ ନାହିଁ, ତାହା ଏକାଥରେ 2020 ମସିହାରେ ନୋଟିଫିକେସନ୍ ଆସିକରି ହେବାର ଚାନ୍ସ ଅଛି। ତେଣୁ ବାସ୍ତବ କାରଣ ହେଉଛି ନିଯୁକ୍ତି ବାହାରୁ ନଥିବାରୁ ସେଥିପାଇଁ ସେମାନେ ଏକ୍ଜାମ କରୁନାହାନ୍ତି, କାରଣ ଏକ୍ଜାମ କଲେ ପିଲା ସବୁ କ୍ୱାଲିଫାଏ କରିଯିବେ, କିନ୍ତୁ ପୋଷ୍ଟ ପାଇଁ ସେମାନେ ଭାକାଣ୍ଟ ବାହାର କରୁନାହାନ୍ତି, ସେଥିପାଇଁ ସେମାନେ ଏକ୍ଜାମ କରିବାକୁ ଚାହୁଁନାହାନ୍ତି। ତେଣୁ ସେହିଭଳି ଭାବରେ ଓଟିଇଟିରେ ମଧ୍ୟ ଦେଖାଦେଉଛି, ଓଟିଇଟି ପିଲା କ୍ୱାଲିଫାଏ କରୁଛନ୍ତି କିନ୍ତୁ ସେମାନଙ୍କ ପାଇଁ ଭାକାନ୍ସି ବାହାରୁ ନାହିଁ, ବହୁତ ବଡ଼ ସମସ୍ୟା। ତେଣୁ ବାସ୍ତବ କ୍ଷେତ୍ରରେ ଓଟିଇଟି ଭଳି ମଧ୍ୟ ଓଏସ୍ଟିଟି ଓଟିଇଟିରେ ପ୍ରଥମ ଇତିହାସ ରଚିଛି, କାରଣ କେବେ ବି ଓଟିଏସି ଯେତେ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ହେଇଛି କେବେ ଆନ୍ସର୍ କି ପାଇଁ ଏତେ ଡେରି ହୁଏ ନାହିଁ, ଲେଟ୍ ହୁଏ ନାହିଁ, ରେଜଲ୍ଟ ନେଇ ମଧ୍ୟ ଏତେ ଲେଟ୍ ହୁଏ ନାହିଁ, ଏଥରକ ଲେଟ୍ ହେଇଛି। ଯାହା ହେଉ, ଓଟିଇଟି ଆନ୍ସର୍ କି ଅକ୍ଟୋବରରେ ଆସିଯିବ, ଏବଂ ଓଏସ୍ଟିଟିକୁ ନେଇ ଯେଉଁମାନଙ୍କର ଡାଉଟ୍ ଅଛି ସେମାନେ ମନରେ ସନ୍ଦେହ ଦୂର ହେଇଥିବ, କାରଣ ଓଏସ୍ଟିଟି 2019 ହେବାର ବହୁତ ଚାନ୍ସ କମ୍। ତେଣୁ ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ କରିବେ, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ କରିବେ, ଏବଂ ଡେସ୍କ୍ରିପ୍ସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମଧ୍ୟ ଦିଆଯାଇଛି, ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ସେମାନେ ଲିଙ୍କରେ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଆମର ଜଏନ୍ କରିପାରିବେ। ତେଣୁ ଆଜି ପାଇଁ ଓଏସ୍ଟିଟି ରିଲେଟେଡ଼ ଆପଣଙ୍କୁ ଏ ଇନଫର୍ମେସନ୍ ଦେଲୁ, ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ। ତେଣୁ ଆଜି ପାଇଁ ଏତିକି, ବନ୍ଦେ ଉତ୍କଳ ଜନନୀ।